କାଲି ଭାଇ ମୋର ଯାଇଥିଲେ ଯୋଉ ଭିଣେଇ ଘର କତି ଭିଣେଇ ଘରୁ ଆସିଲା ସମୟରେ ଚକୁରି ଠାରେ ସେ ମେଡିସିନ ନେବା ପାଇଁ ମାନେ ବିଲରେ ପଡ଼ିବା ପାଇଁ ମେଡିସିନ ନେବା ପାଇଁ ଯାଇଥିଲେ ସେଠି ତାଙ୍କ ସହ କଥା ହେଇକି ରାତିରେ ଫେରିଲା ସମୟରେ ରାତି 11ଟା ସମୟରେ 3 ଜଣ ଛିନ୍ତାଇ ଆମ ଅଞ୍ଚଳର ଯୋଉ ଚକୁରି ଠାରେ ତାଙ୍କୁ ଧରି ଗାଡ଼ି ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ ଆଉ ମୋବାଇଲ ଆଉ ପର୍ସ ନେବା ପାଇଁ ଚେଷ୍ଟା କରିଥିଲେ। ତାପରେ ଭାଇ ଯେତେ ନ ଦେବାରୁ ତାଙ୍କୁ ଧକ୍କା ଦେଇ ଦେବାରୁ ସିଏ ଭାଇକି ଗୁଳି କରିଛନ୍ତି। ଗୁଳି ତାଙ୍କ ଗୁଡ଼ରେ ବାଜି ତାଙ୍କ ଚକି ନଷ୍ଟ ହେଇଯାଇଛି। ସେ ଆମେ ଆସିଥିଲି ବସ୍ତାରୁ ରେଫର କଲେ ବାଲେଶ୍ୱର। ଏବେ ବାଲେଶ୍ୱରରେ ସେ ଅଛନ୍ତି ଆଉ ଚାଲିଛି ଟ୍ରିଟମେଣ୍ଟ। ଆମେ ଚାହୁଁଛେ ଯେ ଆମ ଏରିଆରେ ଯେ ଛିନ୍ତାଇ ଚାଲିଛି ବର୍ତ୍ତମାନ ଯେପରି ତାକୁ କେମିତି ରୋକା ଯାଇପାରିବ ଆଉ ତାଙ୍କୁ ଧରିକି ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ 3 ଜଣ ବାଇକରେ ଆସିଥିଲେ, 2ଟି ବାଇକର ଜଣେ ଗୋଟେ ବାଇକର ଭାଇ କହୁଥିଲେ ଯେ ଗୋଟେ ବାଇକରେ 2 ଜଣ ଥିଲେ ଆଉ ଗୋଟେ ବାଇକରେ ଜଣେ ଥିଲେ। ଆଉ ତାଙ୍କୁ ଆଗ ଘେରି ପକେଇଲେ। ସେ ଆସୁଥିଲେ କଣ ତାଙ୍କ ଛିନ୍ତାଇ ମାନେ ତାଙ୍କର କଣ ନାଇଁ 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 ଭାଇ ସେମିତି କିଛି ନାହିଁ। ଭାଇ ଏମିତି ଗାଡ଼ି ଚଲେଇ ଯାଆନ୍ତି, ବୁଲାବୁଲି କରନ୍ତି ଏମିତି ସବୁବେଳେ। ତାଙ୍କ ସେମିତି କିଛି କାହା ସାଙ୍ଗର ଶତ୍ରୁତା ନାହିଁ। ସେ ଆମେ ଭାବୁଛୁ ଛିନ୍ତାଇ କାହିଁକି ଜଣେ ଆଗ ଘେରୁଛି ତାଙ୍କ ତ ପଇସା ନବ କି ଗାଡ଼ି ନବ, ସେ ଛିନ୍ତାଇ ହିସାବରେ ସେମାନେ ଅଛନ୍ତି। ଛିନ୍ତାଇ ସେମାନେ ଆଉ ନା କିଛି ନେଇ ପାରିନାହାନ୍ତି। ବାକି ଭାଇ ଗାଡ଼ି ଷ୍ଟାର୍ଟ ଥିଲା, ଭାଇ ଯେତେ ଇଏ କରିଦେଇଛନ୍ତି ନେବା ପାଇଁ ଚେଷ୍ଟା କଲେ କିନ୍ତୁ ନେଇ ପାରିନାହାନ୍ତି। ଆଉ କିନ୍ତୁ ଗୁଳି ମାରି ଦେଇଛନ୍ତି। ଭାଇଙ୍କ ଚକି ନଷ୍ଟ ହେଇଯାଇଛି। ସେ ବସ୍ତାରୁ ଆମେ ନେଇଗଲେ ରେଫର କରିକି ବାଲେଶ୍ୱର ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ ଆମେ ଚାହୁଁଛେ ଆମକୁ ନ୍ୟାୟ ମିଳିବ। ଆଉ ଯେମିତି ଆମ ଭାଇ ଗୋଡ଼ ନଷ୍ଟ ହେଇଛି ତାଙ୍କର ବି ସେମିତି ଗୋଡ଼ ନଷ୍ଟ ହଉ, ହାତ ନଷ୍ଟ ହଉ, ଯେମିତି ସେମିତି ଆଉ ପୁନର୍ବାର ସେଇ କାମ ନ କରିବେ, ଛିନ୍ତାଇ ନ କରିବେ। ସୁଧାଂଶୁ ଜେନା ଯାଇଥିଲା ମାନେ ପୁଲିସ କାଲି ତା ଭଉଣୀ ପାଖରୁ ଫେରିଲା ବେଳେ ଚକୁରୁ ମେଡିସିନ ନେଇକି ରାତି 11ଟା ବେଳେ ଫେରିଲା ଘରକୁ। ଚକୁରୁ ସ୍କୁଲ ପାଖର ସିଏ ସେଠି ଗାଡ଼ି ଦିଟା ବାଇକ୍ ମାନେ ଆଡ଼ା ପକେଇଥିଲେ ତା ଆଗର ତା ଚାବି କାଟି ମୋବାଇଲ ଧସ୍ତା ଛଡ଼ା ଛଡ଼ି ଗାଡ଼ି ଛଡ଼ା ଛଡ଼ି ଲାଗିଲେ। ତାଙ୍କ ଧସ୍ତା ହଉଛି 5-10 ମିନିଟ୍ ହେଇଛି। ତାପରେ ନ ନେଇ ପାରିଲେ ଗୁଳି କରି ଚାଲିଗଲେ ଗୁଡ଼କୁ। ଆପଣ ମୋର ଗାଡ଼ି ଡ୍ରାଇଭର, ସିଏ ଗାଡ଼ି ଫାଡ଼ି ଚଲାନ୍ତି। ସେ ଅଛି ଆଗେ ଆମେ ଘିନାଲେ ହସ୍ପିଟାଲରୁ ଥାନାକୁ ଏଫର କଲେ। ତାପରେ ଫେର ସେମାନେ ବାଲେଶ୍ୱର 108 ନେଇଗଲେ। ସେ 3 ଜଣ ଥିଲେ। ନା ବାଇକ୍ ଆମେ ଦେଇନାହାନ୍ତି, ଧସ୍ତା ଦେଇକି ବାଇକ୍ ଘିନି ଆଣିଛନ୍ତି। ବାଇକ୍ ମାନେ ବାଇକରେ ବସିଥିଲେ, ଧସ୍ତା ବାଇକଟା ପଡି ତାକୁ ଉଠେଇକି ଘିନିକି ବାଇକଟା ଦେଇନାହାନ୍ତି ତାଙ୍କୁ। ଚକୁରି ସ୍କୁଲ ପାଖର ସେ ବାଙ୍କ ସ୍କୁଲ ଯେ ତାକୁ ଚକୁରି ସ୍କୁଲ ସେଇଠି ହେଇଥିଲା 11ଟା ବେଳେ। ଆମେ ନ୍ୟାୟ ଚାହୁଁଛୁ। ଡାହାଣ କୋଟର